ବର୍ତ୍ତମାନ ପରିସ୍ଥିତିରେ ବିକାଶ ନାଁରେ ବହୁ ସ୍ଥାନରେ ବ୍ୟାପକ ଗଛ ଗୁଡ଼ିକ କଟାଯାଉଛି। ତେବେ ପରିବେଶ ସନ୍ତୁଳନ ପାଇଁ ଯେଉଁଭଳି ଭାବରେ ବୃକ୍ଷରୋପଣ ବା ବନୀକରଣ କରାଯିବା କଥା ସେହିଭଳି ଭାବରେ ହୋଇପାରୁନାହିଁ, ଯାହାଫଳରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ସହ ଗ୍ଲୋବାଲ ୱାର୍ମିଂ ଏକ ପ୍ରମୁଖ ସମସ୍ୟା ହୋଇ ଉଭା ହୋଇଛି। ଏହିଭଳି ପରିସ୍ଥିତିର ମୁକାବିଲା ତଥା ଗ୍ଲୋବାଲ ୱାର୍ମିଂ ଉପରେ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ବନ ବିଭାଗ ଏକ ନିଆରା ପ୍ରୟାସ ଆରମ୍ଭ କରିଛି। ସମ୍ବଲପୁର ବନଖଣ୍ଡ ରେଙ୍ଗାଲି ରେଞ୍ଜର କିଲାସୀମାଠାରେ ଏକ ଲଣ୍ଡା ପଥୁରିଆ ପାହାଡ଼ ଥିବାବେଳେ ଏଥିରେ କୌଣସି ଗଛ ନଥିବାରୁ ଖରାଦିନେ ଏହି ପାହାଡ଼ର ବିକିରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ବହୁ ବୃଦ୍ଧି ପାଇଥାଏ। ତେବେ ଖରାଦିନେ ପ୍ରବଳ ଗରମ ଅନୁଭୂତ ହୋଇଥାଏ, ଏଥିପାଇଁ ଏହି ଲଣ୍ଡା ପଥୁରିଆ ପାହାଡ଼ ଉପରେ ଏବେ ବନ ବିଭାଗ ପକ୍ଷରୁ ଏକ ନିଆରା ବନୀକରଣ ଉଦ୍ୟମ ଆରମ୍ଭ କରାଯାଇଛି। ଲଣ୍ଡା ପଥୁରିଆ ପାହାଡ଼ ଉପରେ ସମ୍ବଲପୁର ବନ ବିଭାଗ ପକ୍ଷରୁ ଲଗାଯାଇଛି ବିଭିନ୍ନ ପ୍ରକାରର ଚାରା। ସମ୍ବଲପୁରର ବନଖଣ୍ଡ ଡିଏଫ୍ଓ ବିଶ୍ୱନାଥ ନୀଳାଭରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବନୀକରଣ ଚାଲିଥିବା ବେଳେ ଏଥିରେ ଜିଏମ୍ଓ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ବନ ବିଭାଗକୁ ସହାୟତା କରୁଛି। ଡିଏଫ୍ଓଙ୍କ ସୂଚନା ଅନୁସାରେ କିଲ୍ଲା ସୀମାରେ ଏହି ପଥୁରିଆ ପାହାଡ଼ ଉପରେ ଗୋଟିଏ ବି ଗଛ ନଥିବା ବେଳେ ଏଠାରେ ଶୁଷ୍କ ମାଟି ରହିଛି। ତେବେ ଏହା ପାଖରେ ହୀରାକୁଦ ନଦୀବନ୍ଧ ଥିବାରୁ ଏହି ଅଞ୍ଚଳରେ ବାୟୁମଣ୍ଡଳର ଆର୍ଦ୍ରତା ରହିଛି। ଆମର ସମ୍ବଲପୁର ଡିଭିଜନରେ ଆମେ ଯେଉଁ ଜିଆଇଏସ୍ ଲ୍ୟାବରେ ଆନାଲିସିସ୍ କରିଥିଲୁ, ପାଖାପାଖି 600 hectares ଏମିତି ଜାଗା ଅଛି ଯେଉଁଟି ଆମର ନର୍ମାଲ ପ୍ଲାଣ୍ଟେସନ୍ ହୋଇପାରିବନି। ତ ଆମେ ଯେଉଁ ସାଇଟ୍କୁ ଦେଖିଲା ପରେ ଆମେ ଜାଣିଲୁ କି ଏଇଟା ପୁରା ରକି ହିଲ୍ ଅଛି, ଭେରି ସାଲୋ ସଏଲ୍ ଅଛି, ପ୍ଲାଣ୍ଟେସନ୍ ନର୍ମାଲ ପ୍ଲାଣ୍ଟେସନ୍ ଇଜ୍ ନଟ୍ ପସିବଲ୍। ତ ସେଥିରେ ଆମେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ 1 hectare ଏରିଆ ରିସର୍ଚ୍ଚ ପାଇଁ ନେଇଛୁ ଏକ୍ସପେରିମେଣ୍ଟାଲ ବେସିସ୍ରେ। ସେଥିରେ 11 ଡିଫରେଣ୍ଟ ସ୍ପିସିସ୍ ଆମେ ଟ୍ରାଏ କରୁଛୁ, ଆଉ 3 କ୍ୟାଟେଗୋରି ଅଛି। ଗୋଟେ ହେଉଛି କମ୍ପ୍ଲିଟଲି ଅନ୍ ଦ ରକ୍ସ, ଆଉ ସେକେଣ୍ଡ କ୍ୟାଟେଗୋରି ହେଲା ଅନ୍ ଦ କ୍ରେଭାଇସିସ୍, ଆଣ୍ଡ ଥାର୍ଡ କ୍ୟାଟେଗୋରି ହେଲା ସ୍ୟାଲୋ ସଏଲ୍ ଯେଉଁଠି ରହୁଛି, ଯେଉଁଠି ଆମର ନର୍ମାଲ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ମାନେ ରିଲେକ୍ଟେଣ୍ଟ ଅଛନ୍ତି ପ୍ଲାଣ୍ଟେସନ୍ କରିବାରେ। ତ ସେଠି ପୁରା ଆମେ ଅବଜର୍ଭ କରିବୁ, ଆନାଲିସିସ୍ କରିବୁ, ଆଉ କେମିତି ତାଙ୍କୁ ଇମ୍ପ୍ରୁଭ୍ ହେବ, ବେସିକାଲି ଆଫ୍ଟର ଅବଜର୍ଭେସନ୍ସ ଇମ୍ପ୍ରୁଭ୍ କରିକି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ କୁହନ୍ତୁ କିମ୍ବା କଷ୍ଟ ନର୍ମ କୁହନ୍ତୁ ଆମେ ଡେଭଲପ୍ କରିବୁ। ତ ଫ୍ୟୁଚର୍ରେ ଇଭନ୍ ଯେଉଁଠି ମାଟି ନାହିଁ ଖାଲି ପଥର ଅଛି ସେଥିରେ ବି ଆମେ ପ୍ଲାଣ୍ଟେସନ୍ କରିବାକୁ ଚେଷ୍ଟା କରିବୁ। ଏଥିରେ ବି ଆମର ସମ୍ବଲପୁର ଏ ଯେଉଁ GM ୟୁନିଭର୍ସିଟିର ଯେଉଁ ବଟନି ପ୍ରଫେସର ଅଛନ୍ତି ସେ ବି ଆମକୁ ଟେକ୍ନିକାଲ ଗାଇଡ଼େନ୍ସ ବି ଦେଉଛନ୍ତି, ଇନପୁଟ୍ସ ବି ଦେଉଛନ୍ତି, ଆଉ ସେ GM ୟୁନିଭର୍ସିଟିର ବଟନି ଷ୍ଟୁଡେଣ୍ଟସ୍ ମାନେ ସେଠି ଯିବେ ଆଉ ଅବଜର୍ଭେସନ୍ସଟା ରେକର୍ଡ କରିବେ। ଏହି ପଥୁରିଆ ପାହାଡ଼ 1 hectare ଅଞ୍ଚଳରେ ପ୍ରାୟ 1600 ପ୍ରକାରର 4000 crore ଚାରା ଲଗାଯାଇଛି। ଏଥିରେ ବର, ପିପଳ, ନିମ୍ବ, ପିଚା, ଶିଶୁ, କୁମ୍ଭି, ମହୁଲ, ପେଳ, ଗୁଣ୍ଡୁଳି, ଅଳତା, ଅଁଳା ଆଦି ଗଛର ଚାରା ରୋପଣ କରାଯାଇଛି। ଏମାନଙ୍କ ମଧ୍ୟରେ କେତେକ ଗଛ ମାଟିରେ ରୋପଣ କରାଯାଇଥିବା ବେଳେ କେତେକକୁ ପଥର ସନ୍ଧିରେ ରୋପଣ କରାଯାଇଛି, ଆଉ କେତେକ ଚାରାକୁ ପଥର ଉପରେ ଲଗାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଏହି ବନୀକରଣକୁ ଗବେଷଣାମୂଳକ ଭାବେ ଲଗାଯାଉଥିବା ବେଳେ ଆଗାମୀ ଦିନରେ GM ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଏଠାକୁ ଯାଇ ଏହା ଉପରେ ଗବେଷଣା କରିବେ ଓ ଏହା ସଫଳ ହେବ ବୋଲି GM ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଦୋଷ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ମୁଁ ପ୍ରଥମେ ବନ ବିଭାଗର ଯେନ୍ ପଦାଧିକାରୀମାନେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ବନ ବିଭାଗ ପଥୁରିଆ ଜାଗାରେ ଗଛ ଲଗାଇକିରି ତା'ର ଯେଉଁ ସୂର୍ଯ୍ୟକିରଣର ତାପକୁ ଏକ ତ ଖରାଦିନେ ଲୋକ ରୌଦ୍ରତାପରୁ ରକ୍ଷା ପାଇବେ, ଦ୍ୱିତୀୟ ଯେଉଁ ପ୍ରଦୂଷଣ ହେଉଛି ଏ ଗଛ ଲାଗିବା ଦ୍ୱାରା ପ୍ରଦୂଷଣ ମୁକ୍ତ ବି ହେବ ଏବଂ
ସାରା ଓଡ଼ିଶାରେ ବନ ବିଭାଗ ଏ ପ୍ରକାର ପଦକ୍ଷେପ ନେଲେ ଆହୁରି ଭଲ। ଆମେ ଦେଖିଛୁ ଓଡ଼ିଶାର ବିଭିନ୍ନ ଜଙ୍ଗଲ ବୁଲିକି ଆମେ ଦେଖିଛୁ ଯେ ପଥର ଆପଣମାନେ ବି ଦେଖିଥିବେ ଛାତ ଉପରେ ବରଗଛ ହେବା ବା ପଥର ଫାଟ ମଧ୍ୟରେ ଗୋଟେ ଗେଣ୍ଡୁଳି ନାମକ ଗଛ ଅଛି କିମ୍ବା ଆପଣଙ୍କର ଯେଉଁ ଷ୍ଟ୍ରିକ୍ନସ୍ ଗଛ ଗୋଟେ ଅଛି ଯାହାର ସାଇଣ୍ଟିଫିକ୍ ନାଁ ଷ୍ଟ୍ରିକ୍ନସ୍ ନକ୍ସ ଭୂମିକା ଆଉ ଷ୍ଟ୍ରିକ୍ନସ୍ ପଟାଟରମ୍ ପାଟଳୀ, ତ ସେଇ ଗଛ ଗୁଡ଼ାକ ଆପଣଙ୍କର କିଛିଟା ପଥର ଦେହରେ ମଧ୍ୟ ହୁଏ, ପଥୁରିଆ ଜଙ୍ଗଲରେ ହୁଏ। ତ ଆମେ ତାକୁ ଦେଖିକି ଯେତେବେଳେ ଦେଖିଲୁ ଯେ ବନ ବିଭାଗ ତରଫରୁ କିଲାସମା ପାଖରେ ଗୋଟେ ପଥୁରିଆ ପାହାଡ଼ ଉପରେ ସେମାନେ ଷ୍ଟାର୍ଟ କରିଛନ୍ତି କିଛିଟା ଗଛ, ଆମେ ମଧ୍ୟ ଯାଇକି ଦେଖିଲୁ ସେ ଜାଗାରେ ଗଛ ବହୁତ ଗୁଡ଼ିଏ ଲାଗିଛି ଆଉ କିଛିଟା ନ୍ୟାଚୁରାଲ ଗଛ ମଧ୍ୟ ଅଛି ଯେଉଁଗୁଡ଼ାକ ଭଲ ଗ୍ରୋଥ ହେଇଛି। ତ ଆଉ ଯେହେତୁ ସେଇଟା ଯେଉଁ ଜାଗାଟା ସିଲେକ୍ଟ ହେଇଛି ସେଇଟା ପାଣିର ଯେଉଁ ରେଙ୍ଗାଲି ପାଖାପାଖି ପାଣି ଯେଉଁ ହୀରାକୁଦର ଅଛି ସେଇଠୁ ମଶ୍ଚର ମଧ୍ୟ ଆସୁଛି ଯାହାଫଳରେ ଗଛ ବଞ୍ଚିବା ପାଇଁ ବହୁତ ସହାୟକ ହେବ। ତେଣୁକରି ମୋର ମାନେ ଭାବନା ଅଛି ଯେ ଏଇଟା ନିହାତି ରୂପେ ସକ୍ସେସଫୁଲ ହେବ ଆଉ ଆମକୁ ପଥର ଜଙ୍ଗଲକୁ ମଧ୍ୟ ରିଭାଇଭ୍ କରିବା ପାଇଁ ବା ରିଷ୍ଟୋର କରିବା ପାଇଁ ଜଙ୍ଗଲ ସୃଷ୍ଟି କରିବା ପାଇଁ ସହାୟକ ହେବ। ଯଦି ଆଗକୁ ଏହିପରି ଭାବରେ ପଥରିଆ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ବନୀକରଣ କରାଯାଏ ତାହେଲେ ପରିବେଶ ସୁରକ୍ଷା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ଦାଉରୁ ଲୋକେ ରକ୍ଷା ପାଇପାରିବେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।